জগত যাতনা দেব অনন্ত মহিমা, যাহা ଦେଇଛନ୍ତି ফল কৃপা কর সিনা। কেমন্ত মহিমা জাত পরাইলে শক্তি, আনন্দ রূপে মহিমা রଖିଛନ୍ତି জ্যোতি। ত্রিপুর মহিমা জাত কলে নিবারণ, কেতে কেতে কাল মান পশিব তে জাণ। বিচাରଣ কର ମାତ୍ର କାଲର ଯୁଗ, ସଂସାରକୁ ଶାନ୍ତି କର ଏହି ଫଳ ରୋଗ। ଏମନ୍ତ ବିଚାର ମାନ କର ଭାବ ଋଷି, ଫଳ ଯୋଗ ବିଚାରଣ କର ମହାଜ୍ୟୋତି। କେଉଁ କେଉଁ ଦୁଃଖ ଫଳ ଆସିବ ଯେ କାଳ, ସଂସାରର ରୋଗ ବ୍ୟାଧି ଚାପିବଟି ଦେଖ। ଧୀରେ ଧୀରେ ରୋଗ ବ୍ୟାଧି ଆସୁଛି ଯେ ବାଣୀ, ସକଳ ବିଚାର କର ଆହେ ଦେବ ଘେନି। ଆତ୍ମାଯୋଗ ଫଳ ମାନ କରିବ ତିଆର, ସଂସାରରେ ଫଳ ଯୋଗ ଲାଗିଯିବ କାଳ। ଏମନ୍ତ ବିଚାରଣ କର ଭାବ ଋଷି, ନର ନାରୀ ବିଚାରଣ କର ତୁମ୍ଭେ ଜ୍ୟୋତି। କେଉଁ କାଳ କେଉଁ ବିଚାରିବେ ମାନ ଯୋଗ, କାଳ ପୁରି ଯିବ ତେଣୁ ସଂସାରର ରୋଗ। ବିଚାରଣ କରୁଛନ୍ତି ଭାବ କର୍ମ ଋଷି, ଗୋଟି ଗୋଟି ରୋଗ ବ୍ୟାଧି ଚାପିବ ଯେ ଆସି। ଏମନ୍ତ ଯେ ବିଚାରଣ କର ମାତ୍ର ଗୁଣ, ତେଜ ଭଲ ମନ୍ଦ ତାହା ବିଚାରିବ ପୁଣ। ଆପଣା ଅର୍ଜୁନ ପାପ କେ କରିବ ଭୋଗ, ନିଜେ ନିଜେ ଭୋଗ ମାନେ କରିଯିବ ରୋଗ। ସକଳ ବିଚାର କଥା ଆନନ୍ଦିତ ହରି, ଦୁଃଖ ରୋଗ ଆସିଯିବ ପଡ଼ିବ ବିଚାରି। ଏମନ୍ତ ସଂସାର ହେବ ଭାସିବଟି ତେଣୁ, କେତେ କନ୍ଦାବୁ ବାଟେ ପହଞ୍ଚିଯିବ ଆଉ। ଦୁନିଆକୁ ମାୟା ମୋହି ପଡ଼ିବ ସକଳ, ବିଚାରଣ ପଡ଼ିଯିବ ମହାଯୁଗ କାଳ। ଆସୁଅଛି ଗୋଟି ଗୋଟି ରୋଗ ବ୍ୟାଧି ମାନ, ଧୀରେ ଧୀରେ ପହଞ୍ଚିବ ସକଳ ଯେ ରୋଗ। ଯାହା ତେଣୁ କହୁଅଛି ଏ ମନ ଆନନ୍ଦେ, ଭୋଗ ରୋଗ କରିଯିବ ସଂସାରର ରୂପେ। ଚକ୍ରାନ୍ତ କରିବେ ବେଦ ଅନେକ ଠାକୁର, ନିରାକାର ଦେବ ସ୍ୱାମୀ ଅଗୋଚର ଫଳ। ସୃଷ୍ଟିକାଳ ଯମ ମାନ କରିଲେ ବିଚାରି, ମନଯୋଗ ଆନନ୍ଦରେ ଦେଖାଇବେ ହରି। ସକଳ ଯେ ବିଚାରଣ କଲେ ମହାଯୋଗ, ଅପୂର୍ବ ସମାନ ଧନ ପଶିବ ଭିତର। ଯାହା ରୋଗ ବ୍ୟାଧି ତାହା ଖାଇବଟି ଧନ, ସଂସାରରେ ସରିଯିବ ଏହି ଜୀବ ପ୍ରାଣ। ନ ରହିପାରିବ ଆଉ ଏ ଜୀବ ବନ୍ଧନ, ସ୍ୱର୍ଗପୁରୁ ଆସିଯିବେ ଇନ୍ଦ୍ରଜିତ ମାନ। ଯାହା ଲେଖିଛନ୍ତି କବି ଆନନ୍ଦରେ ଆହୁଥରେ ବିଚାର କରୁଛନ୍ତି। ଏ ପ୍ରଥମ ପହର ବିଚାର କରି ଆନନ୍ଦିତ ରୋଗ ବ୍ୟାଧି ହରି। ସକଳ ବିଚାର କରି ନିର୍ମାଣ ରୋଗ ବ୍ୟାଧି ଭୋଗ କରିବ ଜାନ। ସକଳ ସକଳ ମହିମା କଲେ ଜାତ, ଆନନ୍ଦିତ ରୋଗ ଭୋଗ କର। ପୃଥିବୀର ଫଳ କରି ତିଆରି, ସକଳ ବିଚାର କରିବେ ହରି। ଜଗତ ଠାକୁର କଲେ ନିର୍ମାଣ, ଏହି ପରୀକ୍ଷାରେ ଚଲିଛି ବହନ। ଆନନ୍ଦିତ ଲେଖିଥିଲେ କବି, ଆହୁରି ଥରେ ବତାଉଛନ୍ତି ଆସି। ମନରେ ବିଚାର କର
ଯାହା ଲେଖିଥିଲେ ଭୀମ ଦାସ କନ୍ଦ ଆହୁରି ଥରେ ଆସି ବିଚାର କରୁଛନ୍ତି। ଗୁରୁ ଆପଣ ଅଟଇ ସେହି ଏ ମନ ଭିତରେ ପଶିଲେ ଯାଇ। ରୂପଚନ୍ଦ୍ର ଦେବ ଗଣମାନ ଯାହା ପଶିଛନ୍ତି ଗୁରୁ ଆପଣ ତାହା ଦେଉଛନ୍ତି ମନ ଭିତରେ। ଏ ଶକ୍ତି ପୂରଣ କରିବେ ଥରେ ଆନନ୍ଦିତ ଯୋଗ ଧ୍ୟାନ କରି। ଲଗାଇଲେ ଲୟ କୃପା କରି ଏ ମନ ଆସନ କରି ତେଜ ଲଗାଇବେ ପ୍ରଭୁ ଭୋଗରାଜ। ଜଗତ ମହିମା ଗୁଣ ଗାଉଛନ୍ତି ଜ୍ଞାନର ଚରିତ୍ର ମାନ ଲଗାଇବ ସୃଷ୍ଟି। ତେବେ ଦୂର ହେବ ରୋଗ ସଂସାର ଦେଖି। ବିଚାର କରିବ ମନେ ନ ଭାବିବ କିଛି। ଆନନ୍ଦିତ ପ୍ରଭୁଙ୍କର ନାମ ଭଜିବ। ସଂସାରରୁ ସାର ମଧ୍ୟ ଆସିବଟି ଦେଖ। ଏହି ରୋଗ ବ୍ୟାଧି ମାନ ହୋଇଯିବ ଦୂର। ମନରେ ଆତଙ୍କେ ତାହା ଡାକିବ ସକଳ। ବିଚାର କରିବ ମନେ ଆଦର ହୋଇନ। ସକଳ ପ୍ରଭୁଙ୍କୁ ଯେ ସମର୍ପଣ ଦେଇ। ନାମ ଭୋଗ ରାଜ ତୁମ୍ଭେ କରିବ ଯେ ସୃଷ୍ଟି। ବିଚାରଣ କରାଇବ ନାମ ଯେ ଉତ୍ପତ୍ତି। ଅନନ୍ତ ଯେ ଶ୍ରଦ୍ଧା କାଳେ ଚିତ୍ତ ଗୋବର୍ଦ୍ଧନ। ବିଚାରିବ ମନ ତେଜ ଲଗାଇବ ନାମ। ହୃଦୟ ପାମର ଅଟେ ଭୀମ ଦାସ କନ୍ଦ। କଲିଯୁগে ଜନ୍ମ ହୋଇ କରିଛନ୍ତି ବାସ। ଏମନ୍ତ ବିଚାର ମାନ କରାଇଲେ ତେଣୁ। ଆନନ୍ଦେ ବିଚାର କଲେ କବି ତେଣୁ ସେହି। ମନ ଜୀବନକୁ ଆଦର୍ଶ ଯେ ରଖିଥିବେ। ଆନନ୍ଦିତ ମନକୁ ଯେ କରାଇ ସକଳେ। ବିଚାର କରିବେ ଆନନ୍ଦିତ ମନ ହୋଇ। ଯାହା ଦେଇବେ ବିଚାର ଫଳ ସୃଷ୍ଟି ସେହି। କରତା ଯେ ଜୀବ ଆତ୍ମା ଲଗାଇବେ ଲୟ। କୃପା କର ନାଥ ପତି ଜଗତର ଫଳ। ଶୂନ୍ୟ ନିରାକାର ଦେବ ଶୂନ୍ୟ ନିରଞ୍ଜନ। ଶୂନ୍ୟ ପାଦ ଚକ୍ର ବେଦ ବୋହିଛନ୍ତି ନାମ। ଏମନ୍ତ ମହିମା ଜାତ କରିଲେ ଉତ୍ପତ୍ତି। ସଂସାରରେ ଜୀବ ବ୍ରହ୍ମର ଖାଇଲେ ସୃଷ୍ଟି। ମାୟାଧର ତିଆର ଯେ କଲେ ବ୍ରହ୍ମ ଜାତ। ତେଜ ଶକ୍ତି ମହାବାହୁ ରୂପେ କଲେ ବେଦ। ଆନନ୍ଦିତ ମନୋରୂପ କଲେ ଚୈତନ୍ୟ। ବିଚାରଣ କରାଇଲ ଏକ ଈଶ ନାମ। ତୋଷକର ମହିମା ଯେ ଯୋଗ ପାଲ ନୀତି। ଏମନ୍ତ ମହିମା ଜାତ କୃପା କଳ ଶକ୍ତି। ବେଦ ବ୍ରହ୍ମା ଜାତ କଳ କଲେ ନିବାରଣ। ଶକ୍ତି ରୂପେ ବିଚାରିଲେ ମନ ଦେଇ ଶୁଣ। ଜଗତ ଛାମୁରେ ବେଦ ଅନନ୍ତ ଯେ ପୁର। ଯାହା ପାପ ଲେଖିଛନ୍ତି ପ୍ରଭୁ ନିରାକାର। ନିବେଦନ ନିର୍ବେଦ ଯେ କରିଲେ ବ୍ରହ୍ମାଣ୍ଡ। ନିର୍ବେଦ ଗୋସାଇଁ ଅନ୍ତ କଲେ ବେଦ ଜାତ। ସକଳ ପ୍ରମାଣ ରୂପ କରାଇ ଯାତନା। ରୂପ ଯୁଗ ଲେଖିଛନ୍ତି ଆନନ୍ଦେ ମହିମା। ତେଣୁ ଚକ୍ରଧର ବେଦ କରିଲେ ଉତ୍ପତ୍ତି। ସଂସାରର ମାୟା ମୋହି ପଡ଼ିଯିବ ଶକ୍ତି।
ବେଦ ଜ୍ଞାନ ଉତ୍ପତ୍ତି ଆସିଅଛି ଲୟ କର ମନ ଚିତେ ଦେଇ ଆନନ୍ଦିତ ରୂପ ଯୁଗ ଅବତାର ବେଦ ସୃଷ୍ଟି କରୁଣା ସାଗର ନାମ ବହିଛନ୍ତି ହରିଚନ୍ଦ୍ର।